ଯେଉଁଦିନ ଘରେ ସେମିତି କିଛି ପରିବା ନଥିବ ତରକାରୀ ବନେଇବା ପାଇଁ, ସେଦିନ ସୋୟାବିନ୍, ବୁଟ, ମଟର ଏଇଗୁଡ଼ା ସବୁ ତରକାରୀ କରିବାକୁ ଦେଖାଯାଏ, ଆଉ ଅଲଗା ଦିନ ଦେଖାଯାଏ। ସେଥିପାଇଁ ଆଜି ମୁଁ ବନଉଛି ସୋୟାବିନ୍ ଆଳୁ ତରକାରୀ। ଆଉ ବହୁତ ଦିନ ହେଲାଣି ବି ଏ ତରକାରୀଟା ଖିଆ ହେଇନଥିଲା। ସକାଳୁ ମମି ତାଙ୍କର ବାସି ରୁଟି ଥିଲା, କହିଲେ ଚା ଟିକେ କରିଦେ, ମୁଁ ମୋର ବାସି ରୁଟି ଖାଇଦେବି। ତାଙ୍କ ପାଇଁ ଚା କରିଦେଲି, ସେ ବାସି ରୁଟି ଖାଇଦେଲେ। ମୁଁ ଟିକେ ଜଳଖିଆ ଖାଇଦେଲି। ତାପରେ ଆମେ ଶାଶୁ ପଳେଇଥିଲୁ କିଚେନ୍ ରୋଷେଇ କରିବା ପାଇଁ। ଫାଷ୍ଟ ତ ଭାତ ବସେଇ ଦେଇଥିଲୁ, ତାପରେ ଆମର ଏଠି ସୋୟାବିନ୍ର ପ୍ରସ୍ତୁତି ଆରମ୍ଭ ହେଇଯାଇଥିଲା। ମମି ଆଳୁ ଗୁଡ଼ା ସିଝେଇ ଦେଇଥିଲେ। ଆଳୁ ଗୁଡ଼ା ଯେହେତୁ ସିଝା ହେଇଥିଲା, ତାକୁ ଟିକେ ଭଲ ଭାବରେ ନ ଭାଜିଲେ ଭଲ ଲାଗିବନି। ତାକୁ ଫାଷ୍ଟ ଭାଜି ଦେଇକି ଯେତେ ପ୍ରକାର ଯାବତୀୟ ଗୁଣ୍ଡ ମସଲା ସବୁ ପକେଇ ଦେଇକି ମସଲା କଷି ଦେଇଥିଲି। ତାପରେ ତାକୁ ଘାଣ୍ଟି ଦେଇକି ଝୋଳ ରେଡ଼ି କରିଦେଇଥିଲି ସୋୟାବିନ୍ ଆଳୁ ତରକାରୀ। ଖାଲି ସୋୟାବିନ୍ ଆଳୁ ତରକାରୀ କ'ଣ ଭଲ ଲାଗିବ? ସେଥିପାଇଁ ଟିକେ ମମିଙ୍କୁ କହିଲି, ମମି, ଫ୍ରିଜ୍ରେ ତ ଖାଲି ବାଇଗଣ ଅଛି, ଆଉ ଦହି ବାଇଗଣ ଟିକେ କରିଦେବା। କହିଲେ, ହଁ, ଦହି ବାଇଗଣ ଟିକେ କରିଦେ, ବଢ଼ିଆ ଲାଗିବ। ବହୁତ ଖରା ଦିନ, ଆମର ଏବେ ଦହି ପୁରା ଷ୍ଟକ୍ ହେଇକି ରହିବ। ଆମର ଦହି ପାଣି, ଦହି ପଖାଳ, ଦହି ବାଇଗଣ, ଦହିରେ ସବୁ ପ୍ରକାର ଜିନିଷ ବନା ହେବ ଆଉ ପିଆ ହେବ, ଖିଆ ହେବ। ଆପଣଙ୍କ ଘରେ ଏମିତି ହୁଏ କି ନାହିଁ, କମେଣ୍ଟରେ ଜଣେଇବେ।